ଭଳିକି ଭଳି ଫୁଲରେ ଝଟକିବ ବିଶ୍ୱ ନିୟନ୍ତାଙ୍କ ରଥ, ସେବତୀ କଦମ୍ବ ସୂର୍ଯ୍ୟମୁଖୀ ଭଳି ଫୁଲରେ ସଜେଇ ହେବ ତିନ ରଥ। ହେଲେ ଫୁଲ କିନ୍ତୁ ସୋଲରେ ତିଆରି। ରଥଯାତ୍ରାର ରଥକୁ ସଜ୍ଜିତ କରିବାକୁ ଏଭଳି ଫୁଲ ପ୍ରସ୍ତୁତ କରୁଛନ୍ତି ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇ ସାହିର ରାଜକିଶୋରଙ୍କ ପରିବାର। 2000 ମସିହାରେ ସୋଲ ଫୁଲ ପ୍ରସ୍ତୁତ ପାଇଁ ଏହି ପରିବାରକୁ ମିଳିଥିଲା ପ୍ରଶାସନର ଅନୁମତି। ସେବେଠାରୁ ପ୍ରତିବର୍ଷ କାଳିଆ ଠାକୁର ପାଇଁ ସେବା ଯୋଗାଇ ଆସୁଛନ୍ତି ରାଜକିଶୋରଙ୍କ ପରିବାର। ଆଜିକି ଆମେ 22 ବର୍ଷ ହେଲା ଏ ଫୁଲ ତିଆରି କରି ଆସୁଛୁ। କାର୍ତ୍ତିକ ମାସରୁ ସୋଲ ସଂଗ୍ରହ କରୁ, ଆମେ ଆଣୁ ସୋଲ ବାଙ୍କି, କାକଟପୁର, ଅସ୍ତରଙ୍ଗ, ନିମାପଡ଼ା, କଣାସ ଏସବୁ ଜାଗାରୁ ସୋଲ ସଂଗ୍ରହ କରୁ। ଖତୁଠାରୁ ଯେବେ ଆରମ୍ଭ ହେଲା ରଥ କାମ, ସେଇଦିନଠାରୁ ରଥ କାମ ସେଠି ଆରମ୍ଭ ହେବ। ଆମର ଏଠି ଘରେ ବି ପୂଜା ଅର୍ଚ୍ଚନା ହେଇକରି ଆମର ଫୁଲ କାମ ଆରମ୍ଭ କରିବୁ। ଜୁଲାଇ 1ରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। କୋଭିଡ୍ କଟକଣା ହଟିଥିବାରୁ ଏଥର ଭକ୍ତଙ୍କ ଗହଣରେ ଗଡ଼ିବ ରଥ। ତେଣୁ ମହାପ୍ରଭୁଙ୍କ ରଥକୁ ଅଧିକ ସୁନ୍ଦର କରିବାକୁ ପ୍ରସ୍ତୁତ ହୋଇଛି ଏହି ସୋଲ ଫୁଲ। ଅକ୍ଷୟ ତୃତୀୟା ଠାରୁ ପୁରା ପରିବାର ନିଷ୍ଠା ଓ ଭକ୍ତିର ସହ ଫୁଲ ପ୍ରସ୍ତୁତିରେ ଲାଗିପଡ଼ିଥାନ୍ତି। ଏଥିପାଇଁ ପୁରୀ, ନିମାପଡ଼ା, କାକଟପୁର, ଗୋପ ଓ କଣାସ ଅଞ୍ଚଳରୁ ସଂଗ୍ରହ ହୋଇଥାଏ ସୋଲ। ବିନା ରାସାୟନିକ ରଙ୍ଗରେ କେବଳ ଜାମ୍ବୁରୀ, ଚୁମୁକି ଓ ମୀନା ବ୍ୟବହାର କରି ଫୁଲ ପ୍ରସ୍ତୁତ କରନ୍ତି କାରିଗର। ବହୁତ ନିଷ୍ଠାର ସହ କରୁଛୁ, ଆମିଷ ଖାଉନୁ, ଘରେ ନିରାମିଷ ହେଉଛି, ଅରୁଆ ହେଉଛି, ଆମେ ଖାଇକି କାମ କରୁଛୁ। ଆମକୁ ତ ଜଗନ୍ନାଥଙ୍କ ସେବା କରିବାକୁ ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି। କାହାକୁ ସେବା ମିଳୁନି, କିନ୍ତୁ ଆମକୁ ମିଳିଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ଠାକୁରଙ୍କର ଆଶୀର୍ବାଦ ହେଲା, ସେମିତି ଇଏ କରିକି ଆମେ ଦେଲୁ ଆଉ। ଫାଷ୍ଟ ଥରକ ଆମେ ଆଗେ ଠାକୁରଙ୍କୁ ଇଏ କରିକି ପ୍ରଶାସନ ଅଫିସ୍ ପାଖକୁ ଗଲୁ, ଖୋର୍ଦ୍ଧା ଜିଲ୍ଲାରୁ ଆସିଛୁ, ଆମେ ବିନା ପାରିଶ୍ରମିକ ଦେଇକି ଆସିଲୁ। ଆମକୁ ସେଠି ପ୍ରଶାସନ କହିଲେ ତ ସବୁ ବର୍ଷ ଆଣିକି ଲଗେଇବ। ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥକାମୀ ଭବ ତୁମେ। ଆଉ ଦିନ କଟା ପରେ ଭକ୍ତଙ୍କ ଗ୍ରହଣ ହେବ ପବିତ୍ର ଓ ବିଶ୍ୱ ପ୍ରସିଦ୍ଧ ଏ ଘୋଷଯାତ୍ରା। ତିନି ରଥରେ ସୁସଜ୍ଜିତ କରିବା ପାଇଁ ଗୁରୁଜଙ୍ଗର ଏ ଭୋଇ ସାହିର ଏ ପରିବାର 22 ବର୍ଷ ଧରି ଜଗନ୍ନାଥଙ୍କର ସେବା କରିବାର ସାନ୍ନିଧ୍ୟ ଲାଭ କରିଛନ୍ତି। ଆଉ ରଥରେ ଝଲସିବ ଏ ଗୁରୁଜଙ୍ଗ ଭୋଇ ସାହିର ଏଇ ସୋଲ ଫୁଲ। ଜଗନ୍ନାଥଙ୍କ ସେବା କରି ସେମାନେ ସାନ୍ନିଧ୍ୟ ଲାଭ କରୁଥିବା ବେଳେ ଗୁରୁଜଙ୍ଗର ଏହି ଭୋଇ ପରିବାର ବେଶ ଆନନ୍ଦିତ ଅଛନ୍ତି ଜଗନ୍ନାଥଙ୍କର ସେବା କରି। ଖୋର୍ଦ୍ଧାରୁ ଭିଡ଼ିଓ ଜର୍ନାଲିଷ୍ଟ ଦିଲୀପ ନାଇଡ଼ୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।